ସାଇବର କ୍ରାଇମ ପ୍ରତିଦିନ ବଢି ବଢି ଯାଉଛି, ଆଉ ଯେତିକି ବି କ୍ରାଇମ ହେଉଛି ଆରାଉଣ୍ଡ 60% ରିପୋର୍ଟ ହେଉଛି, ଆଉ 40% ଲୋକ ରିପୋର୍ଟ କରୁନାହାନ୍ତି। ଏଇ ଯେଉଁ ସାଇବର କ୍ରାଇମ ବଢିବାର ରିଜନ ହେଲା ଯେ ଫ୍ରଡ୍ ମାନେ ଯେହେତୁ ଧରା ପଡ଼ୁନାହାନ୍ତି, ସେମାନେ କ'ଣ ହେଉଛି ନା ତାଙ୍କ ଫ୍ରଡ୍ ମାନଙ୍କ ସଂଖ୍ୟା ବଢ଼ୁଛି, ତ ସେମାନଙ୍କ ସଂଖ୍ୟା ବଢ଼ୁଛି ସେ ଫୋନ କରୁଛନ୍ତି। ଆଉ ଦେଖନ୍ତୁ ଫ୍ରଡ୍ ମାନେ କେବେ ନିଜ ଷ୍ଟେଟରେ କ୍ରାଇମ କରନ୍ତିନି, କାହିଁକି ନା ଯଦି ସେମାନେ ନିଜ ଷ୍ଟେଟରେ କ୍ରାଇମ କରିବେ ତାହେଲେ ସାଙ୍ଗେ ସାଙ୍ଗେ ପୋଲିସ ହାତରେ ଧରା ପଡ଼ିଯିବେ। ସେଥିପାଇଁ ଦେଖନ୍ତୁ ଯେତିକି କ୍ରାଇମ ହେଉଛି ସାଇବର କ୍ରାଇମ ସବୁ ବାହାର ଷ୍ଟେଟରୁ ସେମାନେ ଫୋନ କରନ୍ତି। ଆଉ ଗୋଟେ କଥା, ଯଦି ଆମର ନୂଆ ଯେଉଁ ଆମର ସାଇବର ସେଲ ଯେଉଁ ହେଲ୍ପଲାଇନ ନମ୍ବର ହେଲା, ସେଥିରେ କ'ଣ ହେଉଛି ନା ମେନଲି ଆପଣଙ୍କ ଯେଉଁ ଫ୍ରଡ୍ ମାନଙ୍କର ଫୋନ ନମ୍ବର ବ୍ଲକ୍ ହେଉଛି, ଆଉ ଆକାଉଣ୍ଟକୁ ବ୍ଲକ୍ କରାହେଉଛି, ଯେଉଁ ଆକାଉଣ୍ଟରେ ସେମାନଙ୍କର ପଇସା ରହୁଛି, ଲାଷ୍ଟ ଯାଉଛି ପଇସା ରହୁଛି। ଫ୍ରଡ୍ ମାନେ ବି ଆଜିକାଲି କ'ଣ କରୁଛନ୍ତି ନା, ଯେଉଁ ଆକାଉଣ୍ଟ ସିମ୍ ବ୍ଲକ୍ ହେବା ପୂର୍ବରୁ ସେମାନେ କ'ଣ କରୁଛନ୍ତି ନା, ଯାହା ସିମ୍ରେ କ୍ରାଇମ କରିକି ସିମ୍ ବି ଫିଙ୍ଗି ଦେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା, ସେମାନେ ଯେଉଁ ଆକାଉଣ୍ଟକୁ ବି ସିଜ୍ ହେଉଛି, ସେ ଆକାଉଣ୍ଟ ଗୁଡ଼ା ବି ସେମାନେ ପଇସା ବି ଆକାଉଣ୍ଟ ଖାଲି ହେବା ପୂର୍ବରୁ ପଇସା କାଢି ନେଉଛନ୍ତି, କିମ୍ବା ଆଉ ଯାହା ବି ପଇସା ବଳୁଛି ସେମାନେ ତାକୁ କ'ଣ କରୁଛନ୍ତି ନା ବିଟକଏନ୍ରେ ବା ଭର୍ଚୁଆଲ କରେନ୍ସିରେ କନଭର୍ଟ କରୁଛନ୍ତି, ଯାହାଫଳରେ କେଉଁ ପୋଲିସ ବି ଜାଣିପାରୁନାହାନ୍ତି, କେଉଁ ପୃଥିବୀରେ କେହି ଜାଣିପାରିବେନି ଯେ କେଉଁଠୁ ଆସିଲା ପଇସା, କେଉଁଠୁ ଗଲା ପଇସା। ସେଇଥିପାଇଁ ଯେହେତୁ ଆମର ମେନ୍ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ ଫ୍ରଡ୍ ମାନଙ୍କ ପାଖକୁ ଆକାଉଣ୍ଟ ମାନେ ସିମ୍ କେମିତି ଆସୁଛି। ଯଦି ଆମେ ସିମ୍ ଆସିବାଟା ବ୍ଲକ୍ କରିଦେବା, ସେମାନେ ଫୋନ୍ ହି କରିପାରିବେନି କି ଏତେ ହୁଅନ୍ତାନି। ବର୍ତ୍ତମାନ କ'ଣ ହେଉଛି ନା, ଫ୍ରଡ୍ ମାନଙ୍କୁ ଯେଉଁ ହଜାର ହଜାର ସିମ୍ ମିଳୁଛି, ସେଇଟା ହିଁ ସବୁଠୁ ମେନ୍ ପ୍ରୋବ୍ଲେମ। ସିମ୍ ବନ୍ଦ କରିବା ଦରକାର, ଆଉ ଯେଉଁ ଆକାଉଣ୍ଟ ଫ୍ରିଜ୍ ହେଉଛି ସେ ଆକାଉଣ୍ଟର ଓନର ଯିଏ, ତାକୁ ବି ମାନେ ତାକୁ କ'ଣ କରିବା ଦରକାର ନା, ତାକୁ ଗୋଟେ ଦୃଷ୍ଟାନ୍ତମୂଳକ ଯଦି କିଛି ଦଣ୍ଡ ମିଳନ୍ତା, ତାହେଲେ ଏଇ ଫ୍ରଡ୍ ମାନଙ୍କ ଭିତରେ କୋକୁଆ ଭୟ ରୁହନ୍ତା ଯେ ଆଉ ସେମାନେ କାହାର ଆକାଉଣ୍ଟକୁ ମିସ୍ୟୁଜ୍ କରନ୍ତିନି। ପ୍ରାୟ ଏବେ ବ୍ୟାଙ୍କ ଆକାଉଣ୍ଟ ଯେଉଁମାନେ ଫ୍ରଡ୍ ମାନେ ୟୁଜ୍ କରନ୍ତି, ସେ ପ୍ରାୟ ଜନଧନ ଲୋକଙ୍କର ଆକାଉଣ୍ଟ, ସେମାନଙ୍କ ନିଜର ଆକାଉଣ୍ଟ ସେମାନେ ୟୁଜ୍ କରନ୍ତିନି। ସେଇଥିପାଇଁ ଦୁଇଟା ମେନ୍ ସଲ୍ୟୁସନ୍ ହେବ। ଯଦି ମେନ୍ ହେଲା ଆମର ଏଟିଏମ୍ କାର୍ଡ କେମିତି ଲୋକଙ୍କ ପାଖରେ ପହଞ୍ଚୁଛି ଫ୍ରଡ୍, ତାକୁ ବନ୍ଦ କରିବା, ଆଉ ଦ୍ୱିତୀୟ ହେଲା ଯେଉଁ ଆକାଉଣ୍ଟ ଗୁଡ଼ା ଫ୍ରିଜ୍ ହେଉଛି ସେ ଆକାଉଣ୍ଟ ଗୁଡ଼ାକୁ ଆମେ ପୁରା ସେ ଆକାଉଣ୍ଟର ଓନର ମାନଙ୍କୁ ଦଣ୍ଡବିଧାନ ହେବ।